दुर्गे स्मृता हरसि भीतिमशेष जन्तो, स्वस्थै स्मृता मतिमतीव शुभां ददासि, दारिद्र्य दारिद्र्य दुःख भयहारिणि का त्वदन्या, सर्वोपकार करणाय सदार्द्रचित्ता। ଆପଣମାନେ ଲକ୍ଷ୍ୟ କରୁଛନ୍ତି ଦର୍ଶକ ବନ୍ଧୁ, ଲୋକାର୍ପଣ ପୂର୍ବରୁ ମାଙ୍କର ଏ ପୀଠରେ ଅନବରତ ମନ୍ତ୍ରପାଠ ସହ ଯଜ୍ଞାନୁଷ୍ଠାନ ଅନୁଷ୍ଠିତ ହେଉଛନ୍ତି। ଆମେ ସମସ୍ତେ ଜାଣିଛେ, ଅଗ୍ନୌ ପ୍ରାସ୍ତାହୁତି ସମ୍ୟକ୍ ଆଦିତ୍ୟମୁପତିଷ୍ଠତି, ଆଦିତ୍ୟାଜାୟତେ ବୃଷ୍ଟି, ବୃଷ୍ଟିରନ୍ନଂ ତତଃ ପ୍ରଜା। ଶ୍ରୀମଦ ଭଗବତ ଗୀତାଙ୍କ ବାଣୀ ଅନୁସାରେ ଅଗ୍ନିରେ ଯେଉଁ ଆହୁତି ଦିଆଯାଆନ୍ତି, ତାହା ଆଦିତ୍ୟ ମଣ୍ଡଳକୁ ସ୍ପର୍ଶ କରନ୍ତି ଏବଂ ଆଦିତ୍ୟ ମଣ୍ଡଳର ପ୍ରଭାର ପ୍ରଭାବରେ ବୃଷ୍ଟି, ବୃଷ୍ଟିରୁ ଅନ୍ନ ଏବଂ ଅନ୍ନରୁ ପ୍ରଜାଙ୍କର ସୃଷ୍ଟି ସମ୍ଭବ। ତେଣୁ ଏ ଦେବୀ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଅନ୍ନପୂର୍ଣ୍ଣା ଭୁବନେଶ୍ୱରୀ, ଯାହାଙ୍କ ନିକଟରେ ନବାନ୍ନ ଭକ୍ଷଣର ପର୍ବ ଅତି ସମୃଦ୍ଧ ଏବଂ ରୀତିନୀତି ସହିତ ସମଗ୍ର ବିଶ୍ୱରେ ଏକାଏକ ଭାବରେ ନିତ୍ୟ ନୂତନ ଶୈଳୀରେ ପ୍ରତିବର୍ଷ ଋଷି ପଞ୍ଚମୀ ତିଥିରେ ପାଳିତ କରାଯାଆନ୍ତି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ, ଅନ୍ନପୂର୍ଣ୍ଣାଙ୍କର ମହତି ସେବା, ଯାହାକୁ ଆମେ ମଖ ସେବା ବା ଯଜ୍ଞ ସେବା ବୋଲି କହୁଛେ, ବ୍ରାହ୍ମଣମାନେ ସବୁ ରହିଛନ୍ତି ଏବଂ ସେ ବ୍ରାହ୍ମଣମାନଙ୍କ ମୁଖ ନିଃସୃତ ଚଣ୍ଡୀପାଠ, ଚଣ୍ଡୀ ସପ୍ତସତୀ ଚଣ୍ଡୀଙ୍କର ପ୍ରତ୍ୟେକ ମନ୍ତ୍ର ଏବଂ ତା ପରେ ପରେ ଶ୍ରୀଂ ହ୍ରିଂ ଶ୍ରୀଂ ସମଲେଶ୍ୱର୍ଯ୍ୟୈ ସ୍ୱାହା, ଇଦଂ ସମଲେଶ୍ୱର୍ଯ୍ୟୈ ଇଦଂ ନ ମମ, ଇଏ ହେଉଛି ଯଜ୍ଞର ବିଧାନ, ଯାହାକୁ ଆପଣମାନେ ଲକ୍ଷ୍ୟ କରୁଛନ୍ତି ଯେ ମାଙ୍କର ଚତୁଃପାର୍ଶ୍ୱରେ ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚାରି ଅପବର୍ଗ ପ୍ରାପ୍ତି ଉଦ୍ଦେଶ୍ୟରେ ଯେଉଁ ବିଶ୍ୱ କଲ୍ୟାଣ ଏବଂ ରାଷ୍ଟ୍ର କଲ୍ୟାଣ ପାଇଁ ଯଜ୍ଞାନୁଷ୍ଠାନର ବ୍ୟବସ୍ଥା କରାଯାଇଛି, ତାହା ନିଶ୍ଚିତ ଭାବରେ ଅଭିନନ୍ଦନୀୟ, ପ୍ରଶଂସନୀୟ। ଆମେ ସମସ୍ତେ ଜାଣେ, କୌଣସି କୌଣସି ଏକ ନିର୍ମାଣ, କୌଣସି ଏକ କାର୍ଯ୍ୟର ଅୟମାରମ୍ଭ ଯେତେବେଳେ କ୍ରିୟାଭିମୁଖୀ ହୁଏ, ଲୋକାର୍ପିତ ହୁଏ, ଅନୁକୂଳ କରାଯାଏ, ତାହା ଯଜ୍ଞାନୁଷ୍ଠାନ ଦ୍ୱାରା କରାଯିବା ବିଧେୟ। ଆମ ଆର୍ଯ୍ୟ ସନାତନ ପରମ୍ପରାରେ ଯଜ୍ଞର ମହତ୍ଵ ସର୍ବାଧିକ। ଆପଣ ସମସ୍ତେ ଜାଣିଛନ୍ତି, ଯଜ୍ଞକୃତ ଯଜ୍ଞ ବାହନ, ଯଜ୍ଞକୃତ ଯଜ୍ଞ ସାଧନ, ଯଜ୍ଞକୃତ ଯଜ୍ଞୀ ବୋଲି ସାକ୍ଷାତ ନାରାୟଣଙ୍କୁ ଯଜ୍ଞ ପୁରୁଷ ଭାବରେ କୁହାଯାଇଛି। ଏବଂ ଯେଉଁ ଦେବୀଙ୍କର କଥା ଆମେ କହେ, ଯେତେବେଳେ ସେ ସତୀ ସ୍ୱରୂପରେ ଯଜ୍ଞକୁଣ୍ଡରେ ନିଜକୁ ଉତ୍ସର୍ଗୀକୃତ କରିଥିଲେ, ଭଗବାନ ଶିବଙ୍କର ଦକ୍ଷ ପ୍ରଜାପତିକୃତ ଅପମାନରେ ସେ ଦହ୍ୟମାନ ହେଇ ନିଜେ ଯଜ୍ଞକୁଣ୍ଡରେ ଉତ୍ସର୍ଗୀକୃତ ହୋଇଥିଲେ, ଯେଉଁ ଦେବୀ ସତୀ, ସେ ସତୀଙ୍କର କେତେକ ଶାକ୍ତ ତତ୍ତ୍ୱବିତ୍ଙ୍କ ମତରେ ସେ ସତୀଙ୍କର ମୁଖମଣ୍ଡଳ ଏଇ ସମଲେଶ୍ୱରୀଙ୍କର ମୁଖମଣ୍ଡଳ ବୋଲି ବିବେଚନା କରାଯାଏ। ଆପଣ ବିଚାର କରନ୍ତୁ, 51ଟି ଶକ୍ତିପୀଠ ଯାହା ସମଗ୍ର ବିଶ୍ୱରେ ରହିଛନ୍ତି, ଯାହାକୁ ଆମେ ଜାଣେ ଯେ ପ୍ରସିଦ୍ଧ ଶକ୍ତିପୀଠ, 51 ଶକ୍ତିପୀଠ ପରେ 118 ପର୍ଯ୍ୟନ୍ତ ବିଭିନ୍ନ ଶକ୍ତିପୀଠର ପରିକଳ୍ପନା ସମଗ୍ର ଭାରତବର୍ଷ ଏବଂ ତତ୍ ପାର୍ଶ୍ୱବର୍ତ୍ତୀ ଅନ୍ୟ ଦେଶମାନଙ୍କରେ ନିଆଯାଇଛି ଏବଂ ସେହି ପରିକଳ୍ପନା ଅନ୍ତର୍ଗତ ମା ସମଲେଶ୍ୱରୀ ହେଉଛନ୍ତି ସତୀଙ୍କର ମୁଖମଣ୍ଡଳ ବୋଲି କିଛି ଶାସ୍ତ୍ରବିତ୍, କିଛି ଶାକ୍ତବିତ୍ ସେ ମତ ପ୍ରକାଶ କରିଛନ୍ତି। ଦ୍ୱିତୀୟ, ଆମେ ଯେଉଁ ମନ୍ଦିର ଦର୍ଶନ କରୁଛନ୍ତି, ସେ ମନ୍ଦିରର ଉର୍ଦ୍ଧ୍ୱରେ ଥିବା ଯେଉଁ ଧ୍ୱଜା, ଆପଣ ଦେଖନ୍ତୁ, ଆଶ୍ୱିନ ପୂର୍ଣ୍ଣିମା, ଯାହାକୁ ଆମେ କୁମାର ପୂର୍ଣ୍ଣିମା ବୋଲି କହୁଛେ, ସେଇଦିନ ପାଟ ଧ୍ୱଜା ବନ୍ଧନର ବିଶେଷ ପର୍ବ ଏଠାରେ ପାଳିତ ହୁଅନ୍ତି। ଆଉ ଏକଥାକୁ ଆପଣ ଜାଣି ଆନନ୍ଦିତ ହେବେ ଯେ ଯେତେବେଳେ ଆମେ ସୋମଲତେଶ୍ୱରୀ ବୋଲି, ଆମେ ତାଙ୍କୁ ସୋମଲେଶ୍ୱରୀ ବୋଲି କହୁଛେ, ସୋମଙ୍କର ସମ୍ପର୍କ ପୂର୍ଣ୍ଣିମା ସହିତ ରହିଛି ଏବଂ ଦ୍ୱିତୀୟ, ଯେକୌଣସି ପତାକାରେ ଚନ୍ଦ୍ର ସୂର୍ଯ୍ୟ ଉଭୟ ପ୍ରତିଭାତ ହେବାର ଯେଉଁ ବିଧାନ ରହିଛି ଯେ ଇଏ ପତାକା ସର୍ବକାଳ ପାଇଁ ସଦାବେଳେ ଉଡ୍ଡୀୟମାନ ହେବେ ଏବଂ ସେ ମହାଦେବୀଙ୍କର କୀର୍ତ୍ତି ଏବଂ ସ୍ତୁତିକୁ, ମହିମାକୁ ସେ ବ୍ୟାଖ୍ୟା କରିବ। ତେଣୁ ଏଇ ଯେଉଁ ପ୍ରକାରର ବ୍ୟବସ୍ଥା, ତା ଭିତରେ ଆମେ ଲକ୍ଷ୍ୟ କରିଛେ ଯେ ଆଶ୍ୱିନ ପୂର୍ଣ୍ଣିମା, ଆଶ୍ୱିନ ମାସ ଯାହା ଦେବୀ ମାସ ଭାବରେ ପ୍ରଖ୍ୟାପିତ, ଏବଂ ସେଇ ଦେବୀ ମାସରେ ଦେବୀ ପୂଜାର ପରେ ପରେ ମାଙ୍କର ପାଟଧ୍ୱଜା ବନ୍ଧନ ଇଏ ଏକ ବିଶେଷ ପର୍ବ ଭାବରେ ଏଠି ପାଳିତ ହୁଏ। ଏବଂ ଏକ ଏ ରୂପାନ୍ତରଣ ପରେ ଇଏ ଧ୍ୱଜାକୁ ଯିଏ ଯେତେ ଦୂରରେ ଥିଲେ ବି ଇଏ ଧ୍ୱଜା ଦୃଶ୍ୟମାନ ହେବ। କାହିଁକି ନା ତା ଚାରିପାର୍ଶ୍ୱରେ ଯେଉଁ ପ୍ରତିବନ୍ଧକମାନ ଥିଲା, ଯେଉଁ ସମୟକ୍ରମେ ଜନ ସମାଗମର ବୃଦ୍ଧିରେ ଏବଂ ବିଭିନ୍ନ ବ୍ୟକ୍ତିବିଶେଷଙ୍କର ପରିସର ବଢ଼ିବା ଫଳରେ ଯେଉଁ ଘରଗୁଡ଼ିକ ଅବରୋଧ କରିକି ମନ୍ଦିରକୁ ଚତୁଃପାର୍ଶ୍ୱରେ ରଖିଥିଲେ, ସେ ସବୁ ବର୍ତ୍ତମାନ ନିଶ୍ଚିହ୍ନ ହୋଇଯାଇଛନ୍ତି ଏବଂ ମନ୍ଦିର ସ୍ପଷ୍ଟ ପ୍ରତୀୟମାନ ହେଉଛନ୍ତି ଚତୁର୍ଦିଗରୁ। ଆଉ ଆମେ ଲକ୍ଷ୍ୟ କରୁଛେ ଯେ ସେଇ ମନ୍ଦିର ପ୍ରକଳ୍ପର ଲୋକାର୍ପଣ ପାଇଁ ମାଙ୍କ ପାଖରେ ଚଣ୍ଡୀପାଠ ସହିତ ଆହୁତି ପ୍ରଦାନ କରାଯାଉଛନ୍ତି ଏବଂ ଇଏ ଚଣ୍ଡୀପାଠ ବାସ୍ତବରେ ସମସ୍ତଙ୍କ ପାଇଁ କଲ୍ୟାଣକାରକ। ଚଣ୍ଡୀ, ସପ୍ତସତୀ ଚଣ୍ଡୀ ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ, ଏହା ମା ଦେବୀଙ୍କର ବା ଶକ୍ତିଙ୍କର ସବୁଠାରୁ ଶକ୍ତିଶାଳୀ ସ୍ତୋତ୍ର ବା ମନ୍ତ୍ର ଭାବରେ ଯେଉଁ 700ଟି ଶ୍ଳୋକ ବା ମନ୍ତ୍ର ଆମେ ଜାଣେ, ପ୍ରଥମ ଚରିତ୍ର, ମଧ୍ୟମ ଚରିତ୍ର ଏବଂ ଉତ୍ତର ଚରିତ୍ରକୁ ନେଇ ଇଏ ସପ୍ତସତୀ ଚଣ୍ଡୀ। ଏବଂ ତା ପ୍ରାକ୍ ସମୟରେ ଅର୍ଗଳಂ କୀଳକଂ ଚାପି କବଚଂ ଚ ତତଃ ପଠିତ, ଅର୍ଗଳ କୀଳକ କବଚ ବା ଅର୍ଗଳ କବଚ କୀଳକ ଦୁଇ ପ୍ରକାରର ଶୈଳୀରେ ଇଏ ଚଣ୍ଡୀପାଠ କରାଯାଆନ୍ତି। ଏବଂ ଦେହି ସୌଭାଗ୍ୟମାରୋଗ୍ୟମ ଦେହି ମେ ପରମଂ ସୁଖମ ରୂପଂ ଦେହି ଜୟଂ ଦେହି ଦିଶୋ ଯଶୋ ଦେହି ଦିଶୋ ଜହି, ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦ୍ୱିଷୋ ଜହି। ହେ ମା, ଆପଣ ମୋତେ ସୌଭାଗ୍ୟ, ଆରୋଗ୍ୟ ଏବଂ ପରମ ସୁଖ ପ୍ରଦାନ ପୂର୍ବକ ରୂପଂ ଦେହି, ଅର୍ଥାତ୍ ମୋତେ ତେଜ ପ୍ରଦାନ କରନ୍ତୁ। ରୂପ କେବଳ ଅଙ୍ଗସଜ୍ଜା ନୁହେଁ, ରୂପ ହେଉଛି ତେଜସ୍ୱୀର ତେଜ। ତେଣୁ ହେ ମା, ମୋତେ ତେଜ ପ୍ରଦାନ କରନ୍ତୁ। ତେଜୋସି ତେଜୋମୟୀ ଦେହି, ଆପଣ ହେଉଛନ୍ତି ତେଜ ସ୍ୱରୂପା, ଆପଣ ମୋ ପାଖରେ ତେଜକୁ ସଂସ୍ଥାପିତ କରନ୍ତୁ। ଆପଣ ଲକ୍ଷ୍ୟ କରୁଛନ୍ତି ଦର୍ଶକ ବନ୍ଧୁ, କ୍ଷିତି, ଅପ, ତେଜୋ, ମରୁତ ଆଉ ବ୍ୟୋମ, ଇଏ ପଞ୍ଚ ମହାଭୂତର ତତ୍ତ୍ୱ କିଭଳି ଏଠି ମାତୃ ସେବାରେ ସମ୍ମିଳିତ ହେଇଛନ୍ତି। ଏପଟେ ମହାନଦୀ, ସେପଟେ ପୁଷ୍କରିଣୀ ଜଳତତ୍ତ୍ୱକୁ ବହନ କଲାବେଳେ ମୃଦୁମନ୍ଦ ହିଲ୍ଲୋଳିତ ପବନ ଯାହା ମାଙ୍କର ଦିବ୍ୟ ବାନା ବା ଧ୍ୱଜାକୁ ଆନ୍ଦୋଳିତ କରୁଛି, ସେ ବି ମାଙ୍କ ସେବାରେ ଯୁକ୍ତ ହେଇଛି। ଏବଂ ବିରାଟ ନୀଳାଭ ଆକାଶ, ଏ ଆକାଶର ନୀଳିମା ପ୍ରତିଫଳିତ ହେଉଛି ମହାନଦୀର ଜଳରେ, ଏ ଆକାଶର ନୀଳିମା ପ୍ରତିଫଳିତ ହେଉଛି ମାଙ୍କର କେଳି ପୁଷ୍କରିଣୀରେ। ଏବଂ ଏ ଆକାଶର ନୀଳିମା ଅନନ୍ତ ତତ୍ତ୍ୱକୁ ବ୍ୟାଖ୍ୟାତ କଲାବେଳେ ମାଙ୍କର ମହିମା ଯେ ଅନନ୍ତ, ଅନନ୍ତ ମହିମାମୟୀ ମା, ସେଇ ଅନନ୍ତ ତତ୍ତ୍ୱକୁ ମାଙ୍କ ସେବାରେ ନିୟୋଜିତ କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି ଆକାଶ ତତ୍ତ୍ୱର ସୁନ୍ଦର ସମ୍ଭାର। ଆମେ ଲକ୍ଷ୍ୟ କରୁଛେ ଯେ ସେଇ ବ୍ୟୋମ, ସେଇ ଅନନ୍ତ ଆକାଶ, ସେଇ ଗଗନ ଅମ୍ବର, ସେଇ ଶୂନ୍ୟ, ମା ଯିଏ ଶୂନ୍ୟକୁ ପୂର୍ଣ୍ଣ କରିପାରନ୍ତି, ଯିଏ ପରିପୂର୍ଣ୍ଣତମା, ଯିଏ ସମସ୍ତଙ୍କର ମନୋଗତ ଅଭୀପ୍ସିତ ଅର୍ଥକୁ ପ୍ରଦାନ କରିବାରେ ଚିର ସମର୍ଥା, ଆଜି ସେଇ ମାଙ୍କର ଇଏ ଦିବ୍ୟ ମନ୍ଦିରରେ ଆକାଶ ମଧ୍ୟ ନିର୍ମଳ ଆଲୋକ ବିକିରିତ କରି ସେ ସେବା ପ୍ରବଣ। ଅପ ଗଲା, ଆକାଶ ଗଲେ, ତାପରେ ଆପଣ ଆସିବେ କ୍ଷିତି। ଏ ପବିତ୍ର କ୍ଷେତ୍ର, ଏ ପବିତ୍ର ମାଟି ଯାହା ପବିତ୍ରିତ ହେଇଛି କେବଳ ରାଜବଂଶର କୀର୍ତ୍ତି ଦ୍ୱାରା ନୁହେଁ। ଆପଣ ଜାଣନ୍ତି ଇଏ ରାଜବଂଶ ହେଉଛି ଅଗ୍ନିବଂଶଜ, ଅଗ୍ନିଜାତ ବଂଶ, ଯାହାକୁ ଚୌହାନ ବା ଚାହମାନ ବଂଶ ବୋଲି କୁହାଯାଏ। ଚୌହାନ ଶବ୍ଦର ଅର୍ଥ ହେଉଛି ଯାହା ସଦାବେଳେ ଦେଦୀପ୍ୟମାନ ବା ଶୋଭମାନ, ଏବଂ ତାହା ଅଗ୍ନି ଛଡ଼ା ଆଉ କିଛି ନାହିଁ। ଅଗ୍ନିଙ୍କର ତେଜ ସଦାବେଳେ ଉଦ୍ଦୀପିତ, ସଦାବେଳେ ଜାଜ୍ୱଲ୍ୟମାନ। ତେଣୁ ସେ ଚୌହାନ ବଂଶର କୀର୍ତ୍ତି ଏବଂ ପରବର୍ତ୍ତୀ ସମୟରେ ଯାହାଙ୍କୁ ଛତ୍ର ସାୟ, ଯାହାଙ୍କର ଆଜି ବି ସ୍ମରଣ ଆମ ଭିତରେ ରୋମାଞ୍ଚ ଆଣେ, ଏ ଦିବ୍ୟ ଭବ୍ୟ ମନ୍ଦିର ଯାହା ପରବର୍ତ୍ତୀ ସମୟରେ ସଂରଚିତ ହୋଇଛନ୍ତି, ସଂରକ୍ଷିତ ହୋଇଛନ୍ତି ସେ ଛତ୍ର ସାୟଙ୍କ ଦ୍ୱାରା। ଏବଂ ଇଏ ରାଜକୀୟ ଯେଉଁ ପ୍ରଭାବ ଏ ମନ୍ଦିର ପାଇଁ ରହିଛି, ମାଙ୍କ ସେବାରେ ପ୍ରତ୍ୟେକ ରାଜା ରାଜନ୍ୟ ବର୍ଗ ନିଜର ବିଭୂତିକୁ ଉତ୍ସର୍ଗୀକୃତ କରିଛନ୍ତି। ତେଣୁ ମାଙ୍କ ପାଇଁ ଏ ମାଟି ହେଇଛି ପ୍ରସିଦ୍ଧ। ମାଙ୍କର ସ୍ଥାନ ଆସ୍ଥାନ ପ୍ରତିଷ୍ଠା ପାଇଁ ଇଏ ସମ୍ବଲପୁର ମାଟି ଏକ ମହନୀୟ ମାଟି, ଯାହା ସମସ୍ତଙ୍କର ମସ୍ତକରେ ତିଳକ ହେବାର ଯୋଗ୍ୟତା ବା ମହିମାକୁ ପ୍ରାପ୍ତ ହେଇଛି। ଆମେ ଆଜି ଏ ମାଟିକୁ ସ୍ପର୍ଶ କରିଛେ, ଯେଉଁଠାରେ ମାଙ୍କର ଦିବ୍ୟ ଲୀଳା, ଧୟନ ଧୟନ ମାଗୋ ସମଲେଶ୍ୱରୀ ତୋର ଦିବ୍ୟ ଲୀଳା, ସେ ଲୀଳାକୁ ଯେତେବେଳେ ଆମେ ଅନୁସରଣ କରେ, କେତେ ପ୍ରକାରର ଲୀଳାରେ ମାଙ୍କର ଯେଉଁ ବର୍ଷ ତମାମ। ଟିକିଏ ପୂର୍ବରୁ ଆମେ ମାନସ ବାବୁଙ୍କ ଠାରୁ ଶୁଣୁଥିଲେ ଯେ ମାଙ୍କର ବିଭିନ୍ନ ଉତ୍ସବର ରୂପରେଖ। ତେଣୁ ଏଇ ଯେଉଁ ଲୀଳା, ଲୀଳାମୟୀ ମା, ସେ ଲୀଳା ସମ୍ଭାରକୁ ପରିବ୍ୟାପ୍ତ କରିଛନ୍ତି। ଆଜି ସେ ମାଟି ହେଇଛି ପୁଲକିତା, ସେଇ ମାଟି ହେଇଛି ପବିତ୍ରିତା ଏବଂ ସେ ମାଟିର ସ୍ପର୍ଶରେ ସମସ୍ତେ ହେଇଛନ୍ତି ଆହ୍ଲାଦିତ, ଉତ୍ସାହିତ। ଏବଂ ତା ସହିତ ଆପଣ ଲକ୍ଷ୍ୟ କରୁଛନ୍ତି ଏଇ ଯେଉଁ ଦିବ୍ୟ ରୂପାନ୍ତର ଆମେ ଦେଖିପାରୁଛେ, ଐତିହ୍ୟ ଏବଂ ସମସ୍ତ କୀର୍ତ୍ତିରାଜିକୁ ଅକ୍ଷୁଣ୍ଣ ରଖି ଖଣ୍ଡୋଲାଇଟ୍ ଷ୍ଟୋନ୍ ବା ଖଣ୍ଡୋଲାଇଟ୍ ପଥରରେ, ଯାହାକୁ ଆମେ ସାଣ ପଥର ବୋଲି କହୁଛେ, ସେ ସାଣ ପଥରରେ ବିନିର୍ମିତ ଏ କଳାକୃତି ଉତ୍କଳୀୟ ପରମ୍ପରାକୁ ଅକ୍ଷୁଣ୍ଣ ରଖିଛି। ଏବଂ ସେଇ ସମ୍ବଲପୁରୀ ବାନ୍ଧ ଶିଳ୍ପ, ଯେଉଁଥିପାଇଁ ସମ୍ବଲପୁର ମାଟି ଅଧିକ ଚର୍ଚ୍ଚିତ ବିଶ୍ୱସ୍ତରରେ, ଏବଂ ଅନେକ କୃତବିଦ୍ୟ ବାନ୍ଧ ଶିଳ୍ପୀକାରଙ୍କର ଏ ମାଟି ହେଉଛି ପ୍ରସୂତି, ଏ ମାଟି ହେଉଛି ପ୍ରଭବସ୍ଥଳୀ। ସେଇ ବାନ୍ଧ କଳାର ଚିତ୍ରକୁ ମଧ୍ୟ ଏଠି ସ୍ଥାନିତ କରାଯାଇଛନ୍ତି। ତେଣୁ ଇଏ ଏକ ଦିବ୍ୟ ରୂପାନ୍ତର, ଯାହା ମାଙ୍କର କରୁଣାରୁ ହିଁ ସମ୍ଭବ ହେଇଛି। ଏବଂ କ'ଣ ହେଇଛି ନା, ମାଙ୍କର କରୁଣାରୁ ଏ ମାଟି ହେଇଛି ପବିତ୍ର। ତାହେଲେ ଜଳ, ଆକାଶ, ମାଟି, ପବନ, ଇଏ ଚାରି ପରେ ଆସିଲା ଅଗ୍ନି। ଆପଣ ସମସ୍ତେ ଟିକିଏ ପୂର୍ବରୁ ଶୁଣୁଥିଲେ ଯେ ଅଗ୍ନି ବଂଶଜ ନୃପମାନଙ୍କ ଦ୍ୱାରା ଇଏ ପ୍ରତିଷ୍ଠିତା ମା। ଏବଂ ସାଧାରଣ ଭାବରେ ମାଙ୍କର ସ୍ୱରୂପକୁ ଆମେ କ'ଣ କହେ ନା, ସେ ହେଉଛନ୍ତି ତେଜୋସି ତେଜୋମୟୀ ଦେହୀ ରୂପଂ ଦେହୀ ତେଜୋ ଦେହୀ, ଅର୍ଥାତ୍ ହେ ମା, ଆପଣ ଜ୍ୱାଳା ସ୍ୱରୂପିଣୀ। ଏବଂ ମାଙ୍କର ଏ ମନ୍ଦିର ଭିତରେ ଜ୍ୱାଳାମୁଖୀ ମଧ୍ୟ ଉପାସିତା। ତେଣୁ ଯଦି ଆମେ ଜ୍ୱାଳା ବୋଲି ମାଙ୍କର ତତ୍ତ୍ୱକୁ ବିବେଚନା କରିବା, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର ମା ଅମୃତଙ୍ଗମୟ, ଏଇ ଯେଉଁ ମନ୍ତ୍ର, ବେଦ ମନ୍ତ୍ର, ଇଏ ବାସ୍ତବରେ ଆମ ପାଇଁ ଏକ ବର୍ତ୍ତମାନ ଅନୁଭବର ବିଷୟକୁ ଚାଲି ଆସିଛି ଯେ ଏଠି ଯେଉଁ ତେଜ ଉଦ୍ଭାସିତ ହେଉଛି, ଶୁଭ୍ରତାର ତେଜ, ଏବଂ ଶୁଭ୍ରତାର ତେଜ ଭିତରେ ମାଙ୍କର ରକ୍ତିମ ଆଭା, ତାଙ୍କ ମୁଖମଣ୍ଡଳର ଦ୍ୟୁତି, ଯେଉଁ ମୁଖମଣ୍ଡଳର ଦ୍ୟୁତି ସମଗ୍ର ସଂସାରରେ କଲ୍ୟାଣ ବର୍ଷା କରୁଛି, କଲ୍ୟାଣର କିରଣକୁ ବିତରଣ କରୁଛି, ସେଇ ମୁଖମଣ୍ଡଳର ଦ୍ୟୁତିକି ଦେଖିବା ପାଇଁ, ତାଙ୍କ ଚକ୍ଷୁର ସ୍ଫୁରିତ ତେଜକୁ ଅନୁଭବ କରିବା ପାଇଁ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି। ଦେବ, ଗନ୍ଧର୍ବ, ଯକ୍ଷ, ମାନବ ସମସ୍ତେ ଆଜି କୃତାଞ୍ଜଳି ପୁଟରେ କୋରକିତ ହସ୍ତ ମୁଦ୍ରାରେ ସମସ୍ତେ ମାଙ୍କ ପାଖରେ ମଥାନତ କରିଅଛନ୍ତି। ତେଣୁ ସୁଧୀବୃନ୍ଦ, ଏଇ ଯେଉଁ ପଞ୍ଚ ମହାଭୂତର ତତ୍ତ୍ୱକୁ ଆମେ ଆପଣଙ୍କ ଆଗରେ ରଖିଲୁ, ବାସ୍ତବରେ ମାଙ୍କର ଇଏ ଦିବ୍ୟ ମନ୍ଦିର ଭିତରେ ଆମେ ଏ ପଞ୍ଚ ମହାଭୂତର ତତ୍ତ୍ୱକୁ ଦେଖେ ବୋଲି ଆପଣ ମାଙ୍କର ମନ୍ଦିର ଉର୍ଦ୍ଧ୍ୱରେ ଯେଉଁ ପାଞ୍ଚୋଟି ଗମ୍ବୁଜାକାର ମୂଳ ମନ୍ଦିର ବା ବିମାନର ଉର୍ଦ୍ଧ୍ୱ ଏବଂ ତା ଚାରିପାଖରେ ଚାରୋଟି ଛୋଟ ଛୋଟ ବିମାନାକୃତିର ଯେଉଁ ଶିଖର, ଇଏ ସମୁଦାୟ ପାଞ୍ଚ ତତ୍ତ୍ୱ, ଇଏ ପଞ୍ଚ ମହାଭୂତ ସ୍ୱରୂପିଣୀ ମା ମୂଳ ପ୍ରକୃତିଙ୍କର ସ୍ୱରୂପକୁ ପ୍ରଖ୍ୟାପିତ କରୁଛି। ଆମେ ଲକ୍ଷ୍ୟ କରୁଛେ ସେଇ ଯଜ୍ଞ ମଣ୍ଡପ। ଆମେ ଆପଣମାନଙ୍କୁ ସୂଚନା ଦେଇଛୁ ଯେ ସଦାବେଳେ ଯଜ୍ଞ ମଣ୍ଡପର କାର୍ଯ୍ୟ ହେଉଛି ପ୍ରତ୍ୟେକ ଦିନ ଯଜ୍ଞ ମଣ୍ଡପରେ ଅଙ୍କୁର ପୂଜା, ଅଙ୍କୁର ପୂଜା ବଢ଼ିଗଲା ପରେ ଧ୍ୱଜ ପୂଜା, ତୋରଣ ପୂଜା, ଦ୍ୱାରପାଳ ପୂଜା ଏବଂ ଗୋ ପୂଜା ପରବର୍ତ୍ତୀ ସମୟରେ କଳସ ପୂଜା ଏବଂ କଳସ ଅଭିସିଞ୍ଚିତ ଜଳ ଦ୍ୱାରା ସମ୍ପୂର୍ଣ୍ଣ ଭୂମିକୁ ଶୁଦ୍ଧ କରିବା ପରେ ଯଜ୍ଞ ମଣ୍ଡଳରେ ଅଗ୍ନି ସଂସ୍କାର ଏବଂ ଅଗ୍ନି ସଂସ୍କାର ପରେ ଯଜ୍ଞ ମଣ୍ଡପରେ ପଞ୍ଚକଳସ ଉପାସନା ପରେ ପୁନର୍ବାର ମୂଳ ମନ୍ତ୍ରରେ ଆହୁତି ପ୍ରଦାନ କରାଯିବାର ବିଧି ରହିଛି। ଏବଂ ଆମେ ଲକ୍ଷ୍ୟ କରୁଛେ ଯେ ଶ୍ରୋତ୍ରିୟ ଯେଉଁମାନେ ବ୍ରାହ୍ମଣ, ଯେଉଁ ବ୍ରାହ୍ମଣମାନଙ୍କର ମୁଖ ନିଃସୃତ ଚଣ୍ଡୀପାଠ ଏବଂ ବେଦ ମନ୍ତ୍ରର ଛଳରେ ଆହୁତି ପ୍ରଦାନ କରାଯାଉଛନ୍ତି, ମୂଳ ମନ୍ତ୍ରରେ ଶ୍ରୀଂ ହ୍ରିଂ ଶ୍ରୀଂ ସୋମଲେଶ୍ୱର୍ଯ୍ୟೈ ନମଃ, ସୋମଲେଶ୍ୱର୍ଯ୍ୟೈ ସ୍ୱାହା, ଇଦଂ ସମଲେଶ୍ୱର୍ଯ୍ୟೈ ଇଦଂ ନ ମମ, ଏଇ ମନ୍ତ୍ରରେ ଆହୁତି ପ୍ରଦାନ କରାଯାଉଛନ୍ତି। ଏବଂ ଆମେ ଏଠି ଆଉ ଗୋଟିଏ କଥା କହି ରଖୁ ଆପଣଙ୍କୁ ଯେ ଏଇ ଯେଉଁ ଯଜ୍ଞ, ଇଏ ଯଜ୍ଞାନୁଷ୍ଠାନରେ ଯେଉଁମାନେ ବ୍ରାହ୍ମଣମାନେ ବରଣ କରାଯାଇଛନ୍ତି, ଇଏ ବାସ୍ତବରେ ସମସ୍ତଙ୍କ ପାଇଁ ପ୍ରଣମ୍ୟ। ଆମେ ଆର୍ଯ୍ୟ ସନାତନ ପରମ୍ପରାରେ ବୈଦିକ ରୀତିନୀତିକୁ ଯଦି ନିରୀକ୍ଷଣ କରିବା, ଅନୁସରଣ କରିବା, ତାହେଲେ ନିଶ୍ଚିତ ଭାବରେ ଯେଉଁମାନେ ବ୍ରାହ୍ମଣୋସ୍ୟ ମୁଖମାସିଦ, ବ୍ରାହ୍ମଣ ହେଉଛନ୍ତି ପରମ ପୁରୁଷଙ୍କର ମୁଖ, ଏବଂ କ'ଣ ତାଙ୍କର ମହିମା ନା ବିପଦ ଘନଧ୍ୱାନ୍ତ ସହସ୍ରଭାନବ ସମୀହିତାର୍ଥାର୍ପଣ କାମଧେନବ, ସମୀହିତାର୍ଥାର୍ପଣ କାମଧେନବ ଅସାର ସଂସାର ସମୁଦ୍ର ସେତବ ପୁନନ୍ତୁ ମାଂ ବ୍ରାହ୍ମଣ ପାଦରେଣବ। ସେଇ ବ୍ରାହ୍ମଣଙ୍କର ପାଦରେଣୁକୁ ପ୍ରଣାମ କରାଯାଇଛି। ଏବଂ ଇଏ ବିରାଟ କାର୍ଯ୍ୟକ୍ରମର ପ୍ରଚ୍ଛଦରେ ଯେଉଁମାନେ ଅଛନ୍ତି, ସେମାନେ ବି ସ୍ମରଣୀୟ, ସେମାନେ ବି ବନ୍ଦନୀୟ, ସେମାନେ ବି ପ୍ରଶଂସନୀୟ।